ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଫେବୃଆରୀ 20 ତାରିଖ, ଗୁରୁବାର। ମୁଁ ଚକ୍ରଧର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟପ୍ 20 ନ୍ୟୁଜ୍ ଅପଡେଟ୍କୁ। ତ ଆସନ୍ତୁ ଜାଣିବା ଦେଶ ବିଦେଶର 20ଟି ମୁଖ୍ୟ ଖବର ବିଷୟରେ। ତ ପ୍ରଥମ ଖବରଟି ହେଉଛି, ପ୍ରତିଟି ଜିଲ୍ଲାରୁ କଟିଲା ରାସନ କାର୍ଡ। ମୋହନ ସରକାରଙ୍କର ବଡ଼ ଆକଳନ। କହିଲେ ରାସନ କାର୍ଡ କଟିବ, ଆଉ ମିଳିବନି ଚାଉଳ। ପ୍ରତ୍ୟେକ ଜିଲ୍ଲାରୁ ଚିହ୍ନଟ କରାଯାଇ ରାସନ କାର୍ଡରୁ ବାଦ୍ ଦିଆଯାଇଥିବା ନେଇ ସୂଚନା ଆସିଛି। ଅନେକ ମୃତ ବ୍ୟକ୍ତି ବି ରାସନ ପାଉଥିଲେ, ସେମାନଙ୍କୁ ବାଦ୍ ଦିଆଯାଇ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ବିଧାନସଭାର ଅନ୍ୟ ଏକ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତରରେ କହିଛନ୍ତି, ରାଜ୍ୟରେ 16,184 ଅଯୋଗ୍ୟ ପରିବାର ରାସନ କାର୍ଡ ମଧ୍ୟ ହାତେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ନେପାଳ ଛାତ୍ରୀଙ୍କ ମୃତ୍ୟୁ ପରେ ସାରା ଦେଶରେ ଉଠୁଛି ପଡୁଛି। ଘଟଣାକୁ ନେଇକି କୁଆଡ଼େ ତୀବ୍ର ବିରୋଧ କରାଯାଇଥିଲା ବେଳେ ଓଡ଼ିଶାକୁ ନିନ୍ଦିତ ହେବାକୁ ମଧ୍ୟ ପଡ଼ିଛି। ଘଟଣା ଦିନକୁ ଦିନ ବିବାଦ ଠେଲି ହେଉଥିଲା ବେଳେ ବର୍ତ୍ତମାନ ନେପାଳର ଗଭର୍ଣ୍ଣମେଣ୍ଟ ଘଟଣାକୁ ନେଇକି କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ଉପୁଜୁଥିବା ପରିସ୍ଥିତି ନ୍ୟାୟ ଓ ଆଇନଗତ ଉପାୟରେ ପରିଚାଳନା ନ କଲେ ଓଡ଼ିଶା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ଏନ୍ଓସି ବନ୍ଦ କରିଦିଆଯିବ। କିଟ୍ର ନେପାଳ ଛାତ୍ରଛାତ୍ରୀ ମୃତ୍ୟୁ ଘଟଣାରେ ସାରା ଦେଶ ରାଜ୍ୟକୁ ତାଜୁବ ମଧ୍ୟ କରିଦେଇଛି। ଏହାକୁ ନେଇ ରାଜ୍ୟର ରାଜନୀତି ଉଠିଛି ମଧ୍ୟ ଉଠୁଛି ପଡୁଛି। 24 ଘଣ୍ଟାରେ ବଡ଼ ବର୍ଷା, ଏନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଏନେଇ ଆଗାମୀ 24 ଘଣ୍ଟାରେ ତିନି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ସେ କହିଛନ୍ତି, ଏହି ତିନି ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର। ଏହି ଜିଲ୍ଲାଗୁଡ଼ିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଛଅଟି ଜିଲ୍ଲା ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର ଓ କଟକରେ। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ନେଇ ସମ୍ଭାବନା ମଧ୍ୟ ରହିଛି। ଖୁବ୍ ଶୀଘ୍ର ମହିଳାଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ୍। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟୀକାକରଣ କରାଯିବ। 9 ବର୍ଷରୁ 16 ବର୍ଷ ଝିଅମାନଙ୍କର ଏହି ଟୀକାକରଣ କରାଯିବ। ଏହି ଟୀକାର ଗବେଷଣା ସରିଛି, ଏବେ ମଧ୍ୟ ଟ୍ରାଏଲ୍ ଚାଲିଛି। ତେଣୁ କିଛିଟା ଟୀକା 5 ମାସରୁ 6 ମାସ ମଧ୍ୟରେ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦେଶର କ୍ୟାନ୍ସର ରୋଗୀ ସଂଖ୍ୟା ବଢ଼ି ଚାଲିଛି। ଏହି ସମସ୍ୟାର ମୁକାବିଲା ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଏପରି ପରିସ୍ଥିତିରେ ସରକାର ପକ୍ଷରୁ କର୍କଟ ଟୀକାକରଣ ସମ୍ପର୍କରେ ଏକ ବଡ଼ ଅପଡେଟ୍ କରିଛନ୍ତି, ଯେଉଁଟା 30 ବର୍ଷରୁ ଅଧିକ ବୟସ ମହିଳାମାନଙ୍କର ହସ୍ପିଟାଲରେ ସ୍କ୍ରିନ୍ କରାଯିବ ଏବଂ କର୍କଟ ରୋଗ ପ୍ରାରମ୍ଭିକ ଚିହ୍ନଟ କରିବା ପାଇଁ ହେଲ୍ଥ କେୟାର କର୍କଟ କେନ୍ଦ୍ର ସ୍ଥାପନ ମଧ୍ୟ କରାଯିବ। ଏନେଇ କର୍କଟ ଚିକିତ୍ସାରେ ବ୍ୟବହୃତ ଔଷଧ ଉପରୁ ସୀମା ଶୁଳ୍କ ମଧ୍ୟରେ ଛାଡ଼ କରାଯିବ ନେଇ କେନ୍ଦ୍ର ସରକାର ମଧ୍ୟ ଅପଡେଟ୍ କରିଛନ୍ତି। ସୁନା କିଣୁଥିଲେ ସାବଧାନ, ଓଜନ ମାପରେ ଠକୁଛନ୍ତି ଦୋକାନୀ। ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଓଜନ ମାପ ଠକେଇ ଧରା ପଡ଼ିଛନ୍ତି। 4,97,500 ଟଙ୍କାର ଜରିମାନା ଆଦାୟ ହୋଇଛି। ସେହିପରି ଆଠ ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କ ସୂଚନା ଦେଇ ସୁନା ବିକ୍ରି କରୁଥିବାର ଅଭିଯୋଗ ଧରା ପଡ଼ିଥିବା ବେଳେ ସାତ ଜଣଙ୍କର ଲାଇସେନ୍ସ ବାତିଲ ଓ ସେମାନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ମଧ୍ୟ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତରରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମଧ୍ୟ କହିଛନ୍ତି, ନିର୍ବାଚନ ଇସ୍ତାହାର ବେଳେ ବିଜେପି ସରକାର ଭତ୍ତା ବୃଦ୍ଧି ନେଇ ବହୁ ସାରା ପ୍ରତିଶ୍ରୁତି ଦେଇଥିଲେ। ଏହି ସେ ପ୍ରତିଶ୍ରୁତି ବିଜେପି ସରକାର ପାଳନ କରି ନଥିବା ବେଳେ ବ୍ୟତିକ୍ରମ ହୋଇଛି, ଅଭିଯୋଗ ହୋଇଛି। ଏନେଇ ଓଡ଼ିଶାର ଭତ୍ତା ସଂଘର୍ଷ ସମିତି ପକ୍ଷରୁ ଦାବି ରଖିଛନ୍ତି ଓ ବିଶାଳ ଜନସଭାରେ ଅନୁଷ୍ଠିତ ମଧ୍ୟ କରାଇଛନ୍ତି, ଯେଉଁଥିରେ ସଂକଳ୍ପ ପତ୍ରରେ ଘୋଷଣା ଅନୁଯାୟୀ ସମସ୍ତଙ୍କୁ ମାସିକ 3000 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ 80 ପ୍ରତିଶତରୁ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ମଧ୍ୟ ଭତ୍ତା ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଠକି ଦେଇଥିଲେ। କିନ୍ତୁ ଏବେ ପ୍ରତିଶ୍ରୁତି ପାଣିର ଗାର ବୋଲି ପାଲଟି। ଯାଜପୁର ଜିଲ୍ଲାର ମେଟ୍ରିକ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଓଡ଼ିଶା କଟକ ଦ୍ୱାରା ଆୟୋଜିତ ମେଟ୍ରିକ ପରୀକ୍ଷା ନିମନ୍ତେ ଯାଜପୁର ଜିଲ୍ଲାର ସମସ୍ତେ ପରୀକ୍ଷା ପରିଚାଳକ ଓ ପରୀକ୍ଷା କେନ୍ଦ୍ର ନିରୀକ୍ଷକ ଓ ପ୍ରଶ୍ନପତ୍ର ବାହକ ସଦସ୍ୟମାନଙ୍କୁ ନେଇ ମେଟ୍ରିକ ପରୀକ୍ଷା ନିମନ୍ତେ ଏକ ପ୍ରସ୍ତୁତି ବୈଠକ କରିଥିଲେ, ଯେଉଁଥିରେ ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ବୈଠକ ହୋଇଥିଲା। ଏହି ବୈଠକରେ ଯାଜପୁର ଜିଲ୍ଲାର 10ଟି ବ୍ଲକରୁ 146ଟି ପରୀକ୍ଷା କେନ୍ଦ୍ରରେ ପରିଚାଳିତ ସହ ପର୍ଯ୍ୟବେକ୍ଷଣ ମଧ୍ୟ ଅଂଶଗ୍ରହଣ ମଧ୍ୟ କରାଯାଇଥିଲା। ବର୍ଷକୁ ଦୁଇଥର ମେଟ୍ରିକ ବୋର୍ଡ ପରୀକ୍ଷା ହେବ, ଖୁବ୍ ଶୀଘ୍ର ପ୍ରକାଶ ପାଇବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହାର ପରୀକ୍ଷାର ବ୍ୟବସ୍ଥା ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଯେପରି ନିଷ୍ପତ୍ତି ନେଇ 2026ରୁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ଦୁଇଥର କରାଯିବ। ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ପ୍ରକାଶିତ ହେବ, ଯାହା ଉପରେ ଲୋକମାନଙ୍କ ଠାରୁ ପରାମର୍ଶ ଲୋଡ଼ାଯିବ। କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ପରୀକ୍ଷା 2026-27 ବର୍ଷରୁ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱସ୍ତରୀୟ ପାଠ୍ୟକ୍ରମ ପ୍ରଚଳନ ମଧ୍ୟ କରାଯିବ। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍, ଯେଉଁଠି ପ୍ରଭାତୀ ପରିଡ଼ା ମ୍ୟାମ୍ ବଡ଼ ଅପଡେଟ୍ ଦେଇଛନ୍ତି। କହିଛନ୍ତି, ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି ବା କହିବାକୁ ଗଲେ ଗୋଟେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5000 ପାଇବେ। ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ଡବଲ କିସ୍ତି, ମାନେ କହିଲେ 10,000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଯେଉଁଥିରେ ଆପଣଙ୍କୁ ବ୍ଲକ ସ୍ତରୀୟ ଯେଉଁମାନଙ୍କର ତ୍ରୁଟି ଅଛି, ସେମାନଙ୍କୁ ବ୍ଲକ ସ୍ତରୀୟ କଲ୍ ଆସୁଛି, କାହିଁକିନା ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ସବୁକିଛି ରେଡ଼ି ମଧ୍ୟ କରିବାର ଅଛି। ସେଥିପାଇଁ ବ୍ଲକ ସ୍ତରରୁ ଆପଣଙ୍କୁ ମଧ୍ୟ କଲ୍ ମଧ୍ୟ ଏବେ ଆସିବାରେ ଲାଗିଛି। ତ ସେଥିପାଇଁ ବ୍ଲକ ସ୍ତରୀୟ କଲ୍ରେ ମଧ୍ୟ ସମାଧାନ କରନ୍ତୁ। ଯଦି ଆପଣ ତା ସମାଧାନ ନ କରନ୍ତି, ପ୍ରଭାତୀ ପରିଡ଼ା ମ୍ୟାମ୍ ଯେଉଁ ସୂଚନା ଦେଇଛନ୍ତି, ଚାରୋଟି ପ୍ରକ୍ରିୟାରେ ଆମ ଆପଣମାନେ ସମାଧାନ ମଧ୍ୟ କରାଇପାରିବେ। ଏକ ନମ୍ବର ହେଉଛି, ଆପଣଙ୍କର ଗୋଟିଏ ମାତ୍ର ବ୍ୟାଙ୍କ ଆକାଉଣ୍ଟ ହୋଇଥିବା ଆବଶ୍ୟକ, ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ମଧ୍ୟ ଆବଶ୍ୟକ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ। ଯେଉଁ ଆଧାର କାର୍ଡ଼ରେ mobile number, bank account link କଲେ, ସେ ପୁଣି ଡିବିଟି ଲିଙ୍କ ମଧ୍ୟ, ଡିବିଟି ମୋଡ଼ ମଧ୍ୟ ବା ଏନ୍ପିସିଆଇ ଲିଙ୍କ ହେଇଥିବା ମଧ୍ୟ ଆବଶ୍ୟକ। ତା ସତ୍ତ୍ୱେ ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ଇ କେୱାଇସି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ମାଧ୍ୟମରେ ଇ କେୱାଇସି ସମ୍ପନ୍ନ କରନ୍ତୁ ବୋଲି ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ଇ କେୱାଇସି ବହୁତ ସାରା ହିତାଧିକାରୀ କରିନାହାନ୍ତି, ଯେଉଁମାନେ ବିନା ଇ କେୱାଇସିରେ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେନି। ସେଥିପାଇଁ ସମସ୍ତଙ୍କୁ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ସୂଚନା ଦେଇଛନ୍ତି। ଏଥିପାଇଁ ଆଗାମୀ ଦିନରେ, ମାନେ ମାର୍ଚ୍ଚ ମାସ 8 ତାରିଖରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ବା ଆପଣମାନେ କହିବାକୁ ଗଲେ ସେକେଣ୍ଡ କିସ୍ତି ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ରାସନ କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍, ଯେଉଁଥିରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଅପଡେଟ୍ ଦେଇଛନ୍ତି। କହିଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଇ କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ଅଯୋଗ୍ୟ ରାସନ କାର୍ଡ଼ ସହିତ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। କାହିଁକିନା ବହୁତ ସାରା ହିତାଧିକାରୀ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ଯେଉଁଥିପାଇଁ ଜାନୁଆରୀ ମାସ 31 ତାରିଖ ସମୟ ସୀମା ଥିଲା, ତାକୁ ମଧ୍ୟ ବର୍ଦ୍ଧିତ କରିକି ଫେବୃଆରୀ ମାସ ଲାଷ୍ଟ ମଧ୍ୟ ସମୟ ସୀମା ମଧ୍ୟ ଦେଇଛନ୍ତି। ତ ସେଇ ସମୟ ଭିତରେ ଯଦି ଇ କେୱାଇସି ସମ୍ପୂର୍ଣ୍ଣ ନ କରନ୍ତି, ଆପଣଙ୍କୁ ଅଯୋଗ୍ୟ ବା ଭୂତ ରାସନ କାର୍ଡ଼ ସହିତ ମଧ୍ୟ ସମ୍ପୃକ୍ତ କରାହେବ। ଏ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ତ ଖୁବ୍ ଶୀଘ୍ର ରାସନ କାର୍ଡ଼ର ଇ କେୱାଇସି କରନ୍ତୁ, କାହିଁକିନା ବହୁତ ସାରା ସରକାରୀ କର୍ମଚାରୀ, ବହୁତ ସାରା ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ହାତେଇଛନ୍ତି। ସେମାନଙ୍କୁ ସରେଣ୍ଡର କରିବା ପାଇଁ ମଧ୍ୟ ସୂଚନା ମଧ୍ୟ ଆସିଛି। ତ ଖୁବ୍ ଶୀଘ୍ର ସେମାନେ ମଧ୍ୟ ସରେଣ୍ଡର କରନ୍ତୁ, ଏ ନେଇ ମଧ୍ୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା